ଏକା ତା ଘରୁ ଆଜି ବହୁତ ମାଡ଼ ଖାଇକି ଆସିଛି, ବୋଧେ ଲାଗୁଛି ଏଇଠି ସମସ୍ତଙ୍କୁ ବୋଧେ ବହୁତ ଚିଠିବ। ତ ଚାଲିଛି ଟସ୍ ପକେଇବା କାର୍ଯ୍ୟକ୍ରମ ଏବେ ଆରମ୍ଭ ହବ, ଯଥାଶୀଘ୍ର ଆସ। ଇଏ ଯାହା ଖେଳୁଛୁ ଖେଳୁ, କିନ୍ତୁ ଆମେ ବେମେନି କରିଛୁ। ଠିକ୍ ଅଛି, ଆମେ ସେଇ ଗୁଣା ଖେଳ ଖେଳିବା ଆଉ। ଆଚ୍ଛା, ବେମେନି କରି ଖେଳିବ ନା? ଆଉଟ ଉପାୟ ଅଛି କଣ? ଓଡ଼ିଆ ଆଇନ ଆମର, ଇଂଲିଶ ଆଇନ ତମର, ହେଲା? ଠିକ ଅଛି, ବଲ୍ ପଡିବ ଧୂଆଁ ମାରିବ ହେଲା। ନା ନା, ମୁଁ ଜାଣିଛି ତମେ ଦି ଜଣ ମିଶା ମିଶି ଅଛ। ତୁ ନା ଶୁଣ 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 ତୁ ନା ଆକୁ ତା ଝିଅ ସିମ୍ ଦେଇଛୁ, ଆଉ ତୁ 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 ଆକୁ ନା ତା ଝିଅ ରିଚାର୍ଜ କରିଦେଉଛୁ। ତତେ ସେ ସାଇକେଲରେ ବସେଇ ସେ ବସଷ୍ଟାଣ୍ଡ ନେଇଥିଲା, ମୁଁ ଜାଣେ ତମେ ଦି ଜଣ ମିଶିଛ, ମତେ ଆଉଟ କରିବା ନେଇ ପ୍ଲାନ କରୁଛୁ। ନା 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 ନା, ହେଇପାରିବନି, ଆଉଟ ନୁହେଁ। ନା ନା ନା, ଏଇଟା ଆଉଟ ନୁହେଁ ନୁହେଁ। ମାରିଦେମି, ବଲ୍ ବାତ୍ କରିଦେମି, କିଛି ଶୁଣିବିନି ମୁଁ। ମୋ ମୁଣ୍ଡ ବିନ୍ତୁ, ମତେ କିପ ରଖିଦେ ବାବା, କିପ ରଖିଦେ, ମୁଁ ବହୁତ ଥକିଗଲି। ମୋ ଦେହ ବଥା କଲାଣି, ମୁଁ ଯାଇକି ଖେଳିବିନି, ଶୁଣି ନୂଆ ନୂଆ କମେଡି ଭିଡିଓ ଦେଖିବା ପାଇଁ ସବସ୍କ୍ରାଇବ କରନ୍ତୁ ଆମ ଚ୍ୟାନେଲକୁ ଏବଂ ପାଖରେ ଥିବା ଘଣ୍ଟିଟିକୁ ଦବାଇ ଦିଅନ୍ତୁ। ମନେ ରଖନ୍ତୁ, ଏହା ସମ୍ପୂର୍ଣ୍ଣ ମାଗଣା।